ତୁମ ସମସ୍ତଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛୁ ଆମେ ପୂର୍ବ ଭିଡ଼ିଓରେ ବୃତ୍ତର ପରିଧି ଏବଂ କ୍ଷେତ୍ରଫଳ ପ୍ରୟୋଗ କରି ଗୋଟିଏ ଉଦାହରଣ ସମାଧାନ କଲେ ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଏଭଳି ପ୍ରଶ୍ନର ସମାଧାନ ସମୟରେ ସାଧାରଣତଃ କେଉଁ ପ୍ରକାର ଭୁଲ ହୋଇଥାଏ ସାତ ମିଟର ଚଉଡ଼ା ଏକ ବୃତ୍ତାକାର ପଥରେ ବୁଲୁଛି ଯାହା ଗୋଟିଏ ବୃତ୍ତାକାର ପାର୍କର ବାହାର ପରିଧିରେ ଅବସ୍ଥିତ ଯଦି ପାର୍କର ବ୍ୟାସାର୍ଦ୍ଧ ଅଠର ମିଟର ତେବେ ସେହି ପଥର କ୍ଷେତ୍ରଫଳ କେତେ ନିମ୍ନରେ ଦିଆଯାଇଥିବା ଉତ୍ତର ମଧ୍ୟରୁ କେଉଁଠି ଠିକ ପ୍ରଶ୍ନର ସମାଧାନ କରିବା ପାଇଁ ଭିଡ଼ିଓକୁ ଅଳ୍ପ ସମୟ ପାଇଁ ରୋକି ତାପରେ ନିଜେ ପାଇଥିବା ଉତ୍ତର ସହ ଏହାକୁ ମିଳେଇ ଦେଖିବା ଆସ ବିକଳ୍ପ ତିନି ବିଷୟରେ ଚର୍ଚ୍ଚା କରିବା ଯେହେତୁ ଆମକୁ କୁହାଯାଇଛି ଯେ ଟିନା ପାର୍କର ବାହ୍ୟ ପରିଧିରେ ସାତ ମିଟର ଚଉଡ଼ାର ଗୋଟିଏ ବୃତ୍ତାକାର ପଥରେ ବୁଲୁଛି ଅତଏବ ଆମେ କହିପାରିବା ଯେ ଏହି ବୃତ୍ତାକାର ପଥ ଏବଂ ପାର୍କର ମୋଟ ବ୍ୟାସାର୍ଦ୍ଧ ଆର୍ ପଚିଶ ମିଟର ଅଟେ ଯାହାକୁ ଆମେ ଏହି ବୃତ୍ତ ମାଧ୍ୟମରେ ଦର୍ଶାଇବା ତେବେ ଏହି ବୃତ୍ତର କ୍ଷେତ୍ରଫଳ ତୁମେ ଜାଣିପାରିବ ଆସ ଦେଖିବା ପ୍ରଥମେ ଆମେ ପୁରା ବୃତ୍ତର କ୍ଷେତ୍ରଫଳ ଜାଣିବା ଏହାକୁ ସମୀକରଣ ଏକ ଦ୍ଵାରା ଦର୍ଶାଇବା ଏହିଭଳି ପାର୍କର କ୍ଷେତ୍ରଫଳ ଜାଣିବା ଯାହାକୁ ସମୀକରଣ ଦୁଇ ଦ୍ଵାରା ଦର୍ଶାଇବା ଯେହେତୁ ଆମକୁ ପଥର କ୍ଷେତ୍ରଫଳ ଜାଣିବାର ଅଛି ଏଣୁ ସମୀକରଣ ଏକରୁ ସମୀକରଣ ଦୁଇକୁ ବିୟୋଗ କରିବା ଏହାକୁ ସମାଧାନ କଲେ ପଥର କ୍ଷେତ୍ରଫଳ ନଅଶହ ଛୟାଳିଶ ବର୍ଗ ମିଟର ବୋଲି ଜଣାପଡ଼ୁଛି ଅତଏବ ବିକଳ୍ପ ତିନି ହେଲା ଠିକ ଉତ୍ତର ଯଦି ତୁମେ ବିକଳ୍ପ ଏକକୁ ବାଛିଛ ତୁମେ ଭଲ ଭାବରେ ଚେଷ୍ଟା କରିଛ କିନ୍ତୁ ଏଇଟା ଭୁଲ ଉତ୍ତର ଯେହେତୁ ତୁମକୁ ପଥର କ୍ଷେତ୍ରଫଳ ବାହାର କରିବାକୁ ଅଛି ତେଣୁ ପଥର ଚଉଡ଼ାକୁ ହିଁ ବ୍ୟାସାର୍ଦ୍ଧ ବୋଲି ଧରି ନେଇ ଭୁଲ କରୁ ଏହାରି ଆଧାରରେ ଆମର ଉତ୍ତର ଭୁଲ ହୋଇଯାଏ ଯଦି ତୁମେ ବିକଳ୍ପ ଦୁଇକୁ ବାଛିଛ ଏଥର ମଧ୍ୟ ତୁମେ ଭଲ ଭାବରେ ଚେଷ୍ଟା କରିଛ କିନ୍ତୁ ଏଇଟି ମଧ୍ୟ ଭୁଲ ଉତ୍ତର କାରଣ ଏଠାରେ ତୁମେ ପଥର କ୍ଷେତ୍ରଫଳ ବାହାର ନକରି ପାର୍କ ଓ ପଥର ମୋଟ ବ୍ୟାସାର୍ଦ୍ଧ ଦ୍ୱାରା ବୃତ୍ତର କ୍ଷେତ୍ରଫଳ ବାହାର କରୁଛ ଯାହାଦ୍ୱାରା ଭୁଲ ଉତ୍ତର ମିଳୁଛି ସାଧାରଣତଃ ପିଲାମାନେ ଏହି ଭୁଲ କରନ୍ତି ବୃତ୍ତର ବ୍ୟାସ କିମ୍ବା ବ୍ୟାସାର୍ଦ୍ଧକୁ ଠିକ୍ ଭାବରେ ଜାଣି ନ ପାରି ଭୁଲ କ୍ଷେତ୍ରଫଳ ବାହାର କରନ୍ତି ଆସ ଆଉ ଏକ ଉଦାହରଣ ଦେଖିବା ରମେଶ ତାର ବୃତ୍ତାକାର ଚାଷ ଜମିକୁ ବାଡ଼ ବୁଝିବାକୁ ଚାହୁଁଛି ଏକ ମିଟର ବାଡ଼ ବୁଝିବାକୁ ପନ୍ଦର ଟଙ୍କା ହିସାବରେ ଦେଲେ ତାର ମୋଟ ଖର୍ଚ୍ଚ ତିନି ହଜାର ନଅଶହ ଷାଠିଏ ଟଙ୍କା ହେବ ଜମିରେ ଚାଷ କରିବାକୁ ହେଲେ ତାକୁ ପ୍ରତି ବର୍ଗ ମିଟରକୁ ପଚାଶ ପଇସା ହିସାବରେ ଦେବାକୁ ପଡ଼ିବ ତୁମେ ହିସାବ କରି କହିପାରିବ କି ଜମିରେ ଚାଷ କରିବାକୁ ହେଲେ ତାର କେତେ ଖର୍ଚ୍ଚ ହେବ ନିମ୍ନଲିଖିତ ଉତ୍ତର ମଧ୍ୟରୁ କେଉଁଠି ଠିକ ପ୍ରଶ୍ନର ସମାଧାନ କରିବା ପାଇଁ ଭିଡ଼ିଓକୁ ଅଳ୍ପ ସମୟ ପାଇଁ ରୋକି ନିଜେ ଉତ୍ତର ଖୋଜ ଏବଂ ପରେ ଏହି ଉତ୍ତର ସହ ମିଳେଇ ପରୀକ୍ଷା କର ଆସ ବିକଳ୍ପ ଏକକୁ ନେଇ ବିଚାର କରିବା ଆମକୁ ଏହି ସୂଚନା ମିଳିଛି ଯେ ଏକ ମିଟରକୁ ପନ୍ଦର ଟଙ୍କା ଦରରେ বাড় বুঝবা তিন হাজার নাকা খরচ হয়েছি এর অর্থ হল বাড় মোট দৈর্ঘ্য দুইশ চৌষট্টি মিটার এবার তুমি বৃতাকার জমির ব্যাসার্ধ কে তাহা নির্ণয় করে বিলকুল ঠিক ব্যাসার্ধ জাঁয়া পাই আমি পরিমাপ অর্থাৎ পরিধির সূত্র প্রয়োগ করা ଏହାର ସମାଧାନ କଲେ ବ୍ୟାସାର୍ଦ୍ଧ ଅର୍ଥାତ୍ ଆର୍ର ମାପ ବୟାଳିଶ ମିଟର ପ୍ରାପ୍ତ ହେବ ଯେହେତୁ ଆମକୁ ଜମିରେ ଚାଷ କରିବା ପାଇଁ କେତେ ଟଙ୍କା ଆବଶ୍ୟକ ଜାଣିବାକୁ ହେବ ତାହା ପାଇଁ ଆମକୁ ଜମିର କ୍ଷେତ୍ରଫଳ ଜାଣିବା ଆବଶ୍ୟକ ବୃତ୍ତର କ୍ଷେତ୍ରଫଳ ସୂତ୍ରରେ ଆର୍ର ମାନ ପ୍ରୟୋଗ କରି ଆମେ ହିସାବ କଲେ ବୃତ୍ତ ଅର୍ଥାତ୍ ଜମିର କ୍ଷେତ୍ରଫଳ ପାଞ୍ଚ ହଜାର ପାଞ୍ଚଶହ ଚଉରାଳିଶ ବର୍ଗ ମିଟର ପ୍ରାପ୍ତ ହୁଏ ଯେହେତୁ ଆମେ ଜାଣିଛୁ ଯେ ଜମି ଚାଷ କରିବାର ଖର୍ଚ୍ଚ ଏକ ବର୍ଗ ମିଟର ପାଇଁ ପଚାଶ ପଇସା ରମେଶକୁ ଜମି ଚାଷ କରିବାକୁ ମୋଟ ଦୁଇ ହଜାର ସାତଶହ ବାସ୍ତରି ଟଙ୍କା ଖର୍ଚ୍ଚ କରିବାକୁ ହେବ ଅତଏବ ବିକଳ୍ପ ଏକର ଉତ୍ତର ହିଁ ଠିକ୍ যদি বিকল্প দুই কু তুমি বাছি তুমি ভাল ভাবে চেষ্টা করেছ কিন্তু এহা ভুল উত্তর যেহেতু তুমি বৃত্তর ব্যাসার্ধ জাঁয়া পাই পরিধির সূত্ররে দুই গুণন পরিবর্তে ডি প্রয়োগ করুছ। এবং ডি মানকুহী। व्यासार्ध अर्थात आर रो मान बोली धरी नहीं छ एवं सेही आधार रे आगो को हिसाब करि दे छ जहा फल रे तुम्हारा उत्तर भूल हो जाउ छी आज मैं आशा करू छु यही प्रश्न रो उत्तर भाव रे विकल्प 1 काहे के ठीक एवं विकल्प 2 काहे के भूल एक कथा ତୁମେ ବୁଝିପାରୁଛ ଶିକ୍ଷକ ମଧ୍ୟ ଶ୍ରେଣୀ କକ୍ଷରେ ଏହିଭଳି ଉଦାହରଣ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କର ବୋଧଜ୍ଞାନ ପରୀକ୍ଷା କରିପାରନ୍ତି